ବାଲେଶ୍ୱର ସଦର ଥାନା ଅଧୀନ ବଇଁଚାପଦାଠାରେ ରବିବାର ଅପରାହ୍ନରେ ଶତାଧିକ ମହିଳା ଏକତ୍ରିତ ହୋଇ ଚୁରା ମଦ ବିକ୍ରିକୁ ବିରୋଧ କରି ପ୍ରତିବାଦ କରିଥିଲେ। ବୁଆଳ, ବାଙ୍କ୍ରାବାଦ, ସିନ୍ଧିଆ, ଘୋଡ଼ାପଦା ଅଞ୍ଚଳରେ ବ୍ୟାପକ ଚୁରା ମଦ ସହ ଗଞ୍ଜେଇ ଏବଂ ଅନ୍ୟାନ୍ୟ ନିଶା କାରବାର ବୃଦ୍ଧି ପାଉଥିବାରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳ, ଏସ୍ପି ଏବଂ ଅବକାରୀ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ। ମାତ୍ର ଏହାକୁ ବନ୍ଦ କରିବା ଦିଗରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି କିଛି ପୋଲିସ କର୍ମଚାରୀ ଚୋରା ମଦ ବେପାରୀଙ୍କଠାରୁ ବଟି ନେଉଥିବା ସେମାନେ ପ୍ରକାଶ କରିବା ସହ ପ୍ରତିବାଦସ୍ଥଳକୁ ଆସିଥିବା ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ସେମାନେ ଠେଲାପେଲା କରିଥିଲେ। ସେହି ଅଞ୍ଚଳରେ ନିଶା କାରବାରକୁ ରୋକିବା ପାଇଁ ପୋଲିସ କ୍ୟାମ୍ପ ଖୋଲିବା ସହିତ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସେମାନେ ଦାବି କରିଥିଲେ। ଆକ୍ଚୁଆଲି ଆଜିକି ତିନି ମାସ ହେଲା ଆମେ ମଦ ପାଇଁ ବାହାରିଛେ। ପାଖରେ ସମସ୍ତେ ମଦ ପାଇଁ ବନ୍ଦ କରିଦେଇ ସାରିଲେଣି ସ୍ତ୍ରୀ ଲୋକମାନେ, କିନ୍ତୁ ଅନ୍ୟ ପଞ୍ଚାୟତ ସବୁ ଯେତିକି ଏପଟେ ଦେଇକି ସବୁ ଯାଉଛନ୍ତି ମଦ ନେଇକି, ଯେତେ କହିଲା ବେଳକୁ ସେମାନେ ଶୁଣ ବି ନାହାନ୍ତି। ଏକଥା ପୋଲିସବାଲାଙ୍କୁ ବି ଆମେ ଶୁଣେଇଲେ, ଯାଇକି ଏସ୍ପି, କଲେକ୍ଟର ସମସ୍ତଙ୍କୁ ଜଣେଇଛେ, କିନ୍ତୁ ଏକଥା ଆମ କଥା ଶୁଣୁ ହୋଇନାହାନ୍ତି ପଦେ ବି। ତେଣୁ କରିକି ଆମେ ଆଜି ଆନ୍ଦୋଳନରେ ବସିଛେ। ଯେତେ ପର୍ଯ୍ୟନ୍ତ ଏଠିକି ଏସ୍ପି, ଓଏସ୍ ନ ଆସିଥିବେ, କଲେକ୍ଟର ସୁଦ୍ଧା ନ ଆସିବ, ସେତେ ପର୍ଯ୍ୟନ୍ତ ଆମେ ଏଠି ଉଠିବା ନାହିଁ ଆଜି। କାହିଁକି ନା ଏଇଟା ଆମ ଛୁଆମାନଙ୍କ ଭବିଷ୍ୟତ କଥା, ଆମ ସ୍ୱାମୀମାନେ ତ ମଦ ପିଇକି ଯାହା ହେଉଛନ୍ତି, ଯାହା କଷ୍ଟ ପାଉଛୁ ଆମେ ସ୍ତ୍ରୀ ଲୋକମାନେ କହିପାରିବାନି, କିନ୍ତୁ ଆମ ଛୁଆମାନେ ବର୍ବାଦ ହେବା ପାଇଁ ବି ବସିଲେଣି। ଯଦି ଏଇଟା ଆଜି ପୋଲିସବାଲା କିଛି ନ କରିବେ, ଆଜି ଏଇଟା ଆନ୍ଦୋଳନ ବସି ରହିବ, ହବ ତ ଆମେ ବହୁତ ବଡ଼ ଆକାରରେ ବି ଆନ୍ଦୋଳନକୁ ନେଇଯିବା ସରକାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ହଁ, ପାଖରେଠାରୁ ଆରମ୍ଭ କରିକି କଷାପଡ଼ ମୁହାଣ ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ଲୋକ ଥିବେ, ସବୁ ସ୍ତ୍ରୀ ଲୋକ ମିଶିକି ଆମେ ଯିବା ଆନ୍ଦୋଳନରେ ଓହ୍ଲେଇବା। ଏଇଟା ଅବାଧ ଚୋରା ମଦ କାରବାର ଯୋଗୁଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ପାରିବାରିକ ଗଣ୍ଡଗୋଳ ମଧ୍ୟ ବଢ଼ିବାରେ ଲାଗିଛି। ଯୁବଗୋଷ୍ଠୀ ବିପଥଗାମୀ ହେଉଥିବା ବେଳେ ଛୋଟ ଛୋଟ ପିଲାମାନଙ୍କ ଉପରେ ମଧ୍ୟ ତାହାର ପ୍ରଭାବ ପଡ଼ୁଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଯଦି ସଠିକ୍ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ମହିଳାମାନଙ୍କ ସହିତ ସେହି ଅଞ୍ଚଳର ପୁରୁଷମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି ବୁଆଳ ସରପଞ୍ଚ ଶ୍ରୀକାନ୍ତ ମହାପାତ୍ର ଚେତାବନୀ ଦେଇଥିଲେ। ଏ ଯେଉଁ ମଦ ଆମ ପଞ୍ଚାୟତରେ ଅତିମାତ୍ରାରେ ବଢ଼ିଯାଇଛି, ଯାହାକୁ ପୋଲିସ ଏବଂ ଅବକାରୀବାଲାକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଆମ କଥା କିଛି ବୁଝୁନାହାନ୍ତି, ଯାହାଫଳରେ ଆଜି ସ୍ତ୍ରୀ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାକୁ IIC ସଦର ଆସିକି ସ୍ତ୍ରୀ ଲୋକମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି ଯେ ସେ ତିନି ଦିନ ଭିତରେ ମଦ ବନ୍ଦ କରିବେ। ଯଦି ତିନି ଦିନ ଭିତରେ ମଦ ବନ୍ଦ ନ ହୁଏ, ତେବେ ସ୍ତ୍ରୀ ଲୋକମାନେ ଏବଂ ସମସ୍ତ ପୁରୁଷ ଲୋକ ରାଜରାସ୍ତାକୁ ଓହ୍ଲେଇବେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ଜାଣି ସଦର ଥାନା IIC ଦୟାନିଧି ଦାସ ଏବଂ ଟାଉନ୍ ଥାନା IIC ସରୋଜିନୀ ନାୟକ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ସେମାନଙ୍କ ଦାବିର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ। ଆମେ ଆସିକି ପହଞ୍ଚିଲୁ ଖବର ପାଇଲା ପରେ ଯେ ବଇଁଚା ଏରିଆର, କେବଳ ବଇଁଚା ନୁହେଁ, ଆଖପାଖରେ କିଛି ଲୋକ ମାଆମାନେ ଅଛନ୍ତି, ତାପରେ ଭାଇମାନେ ବି ଅଛନ୍ତି, ଆଉ ଆମର PRA ମେମ୍ବରସିପ୍ ବି ଅଛନ୍ତି, ଆଉ ଦାଦା ବି ଅଛନ୍ତି, ଆମର ଅରୁଣଦା ବି ଅଛନ୍ତି, ସମସ୍ତେ ଅଛନ୍ତି ଯେ ତାଙ୍କର ଡିମାଣ୍ଡ ହେଉଛି ଯେ ସବୁ ଚୋରା ମଦ ବିକ୍ରି ହେଉଛି ଏରିଆରେ, ଆଉ ଯାହାଫଳରେ କି ସେମାନଙ୍କର ଘରେ ଅଶାନ୍ତି ସୃଷ୍ଟି ହେଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ଆଉ ସେ ଯେ କରିଥିଲେ ଆମେ ଆସି ଖବର ପାଇ ପହଞ୍ଚିଲୁ। ଟାଉନ୍ ଥାନା IIC ମ୍ୟାଡ଼ାମ୍ ବି ଆସିକି ପହଞ୍ଚିଲେ, ଆସିଲା ପରେ ଲୋକଙ୍କୁ ବୁଝାସୁଝା କଲୁ ଆଉ କେମିତି ଏଇ ଯେଉଁ ଚୋରା ଯେଉଁ ମଦ ବିକ୍ରି ହେଉଛି, ଆକ୍ଚୁଆଲି ମଦଟା ଯେଉଁଠୁ ପ୍ରକୋର ହୋଇକି ଏଇ ଜିନିଷ ହେଉଛି, କେମିତି ତାକୁ ବନ୍ଦ କରାଯିବ, ପୋଲିସ ସେପରେ ଶତପ୍ରକାର ଚେଷ୍ଟିତ ଅଛି ଏବଂ ନିଶ୍ଚିତ କରିବ। ଆଉ ଯେଉଁ ଏ ଏରିଆରେ କିଛି ପୋଲିସ ଡିପ୍ଲୋୟମେଣ୍ଟ ହେବେ, ଯାହାକି ସେମାନଙ୍କର ନାଇଟ୍ ଦେଖିବେ, ମୁଭମେଣ୍ଟ କରିବେ, ଏବଂ ଯାହା ଲୋକମାନଙ୍କୁ ବୁଝେଇଲା ପରେ ସେମାନେ ଭରସା ରଖିଛନ୍ତି ପୋଲିସ ଉପରେ, ଏବଂ ପୋଲିସ ପଦକ୍ଷେପ ନିଶ୍ଚିତ ଭବିଷ୍ୟତରେ ନେବ। ବାଲେଶ୍ୱର ଜିଲ୍ଲା ଏବେ ଚୋରା ମଦ ବନ୍ୟାରେ ଭାସୁଥିବା ବେଳେ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।